নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। যথা মঙ্গলাচরণ ভাগিসা যস্য वदने लक्ष्येषु च वक्ष्यसि यस्य ते हृदये वसति तन्नृसिंहं भजे विश्वसर्वदिवालक्षणं श्रीकृष्णाख्य परध्याम जगद्धाम नमामि तत् माधव माधवश्च सर्वसिद्धिविनायते वन्दे परस्परत्यं परस्परं प्रियोलोकं मूकं करति वाचलं पङ्गुलङ्घयते गिरि यत्कृपा तमः वन्दे परमानंद हो माधव जो ब्राह्मण रुद्रनन्तु स्तुतन्ति दैवस्तव देवसंग पद पश्यन्ति जो समज्ञा ध्यान वसते गदगदे मनसा पश्यन्ति जो जोगिना दर्शन्ते न बुद्धिसुरासुरगण देवायस्तुते नमः नारायणं नमस्कृत्यं नरचैव नरोत्तमो देवी सरस्वती व्यासं तत जयमुदीरयेत् निर्गलं कल्पितं फलविमुखाभिद्रव्ययुक्तं पिबतं भागवतं रसमलयं। तृतीय अध्याय अष्टम स्कंद तृतीय अध्याय शुक उवाच बोल पुरंदर हरिबोल शुण पांडव चूड़ामणि गजेन्द्र बोले हे मुख्यवाणी हेमंत बुद्धि से विचारी चंचल मन स्थिर करी परम जप से जपिला से पूर्व जन्मे हे शिक्षा थिला श्रीकृष्ण आदि ब्रह्म पादे बोले आनंदे हे गद गदे। गजेन्द्र उवाच बोल ब्रह्मवार हरि बोल नमस्ते प्रभु भगवान अशेष ब्रह्मांड जीवन तोर महिमा चेतात्मक अनादि पुरुष विवेक जीवर आदि जीवहुति परमेश्वर नामे मुहि जहार देह विश्व बसे से तहु ए विश्व प्रकाशे ए विश्व सर्जिला जेहि रे स्वयं जे विश्व रूप धरे କାର୍ଯ୍ୟକାରଣ ଯେ ପର ତୁ ବ୍ରହ୍ମ ଶରଣ ସଦର ଏ ଯେ ସଂସାର ମାୟା ଦଳେ ଆତ୍ମାକୁ ଗଳ୍ପେ ସେ ନିଶ୍ଚଳେ ପ୍ରକାଶ କରି ତିରୋହିତ କରଇ ଚୂର୍ଣ୍ଣ ନାଭିବତ ମଧ୍ୟ ଦେଖଇ ସାକ୍ଷୀ ରୂପେ କ୍ରୀଡ଼ା କରଇ କଳ୍ପେ ସେ ହରି ରଖି ମୋର ପ୍ରାଣ ତାପାଦେ ପଶିଲି ଶରଣ କାଳେ ସକଳ ଜୀବ ଧରି ଅନନ୍ତ ରୂପ ଆଉ ଅନ୍ତକ ରୂପ ହରେ ସଂହାରି सकल हेतु करे अंत तम निवेड़ी घोर पथ से तम पड़े से हो बसे विराज रूप परकाशे तार महिमा विचारिणे
ଏ ଯେତେ ଦେବ ଋଷି ଗଣେ କେହି ନ ଜାଣେ ପ୍ରଭୁ ତୋତେ। ଆଉ ଅନେକ ଶାସ୍ତ୍ର ଯୋଗ ମତେ କେ ପ୍ରାଣୀ ତତ୍ତ୍ୱ ନ ଜାଣିବ। ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ ନଟ ଆକୃତି ପ୍ରାୟ ଦେଖି। ଏ ମାୟା ଗହନ ଶୟଳେ ମନ କର୍ମକୁ ଦୂର ଯହିଁ। ଯେ ହରି ରଖୁ ମୋର ଦେହି ଯାର ମହିମା ମୁନି ଜନେ। ସକଳ ଶାସ୍ତ୍ର ଅନୁମାନେ ବିମୁକ୍ତ ସଙ୍ଗ ସାଧୁ ଜନେ। ତପ ସାଧନ୍ତି ଘୋର ବନେ ଭୂତଙ୍କ ଆତ୍ମଭୂତ ଯହୁଁ। ସେ ହରି ମୋର ଗତି ହେଉ ଯାହାର ଜନ୍ମ କର୍ମ ନାହିଁ। ଅପର ଗୁଣ ଦୋଷ କାହିଁ ତଥାପି ଲୋକ ରକ୍ଷା ଯଥେ। ଆପେ ସମ୍ଭବ ଏ ଜଗତେ ସମ୍ଭାବ ବଳେ ହେ ଜଗତ। ସ୍ଥିତି ପାଳନ କରେ ଅନ୍ତ ଅରୂପ ରୂପ ଯେ ଅଦ୍ଭୁତ। ଆତ୍ମା ପ୍ରଦୀପ ସମିଜ ସାକ୍ଷୀ ମତ ମନ ବଚନେ ଅଗୋଚର। ପରମାତ୍ମା ସୁଖ ଘୋର ସୂକ୍ଷ୍ମ ନିର୍ମଳ ରୂପ ଯାର। ପଣ୍ଡିତ ଜନଙ୍କ ଗୋଚର ଯାହାକୁ ସତ୍ୱ ଗୁଣ ପାଇ। ନିଷ୍କାମ ଚିତ୍ତେ ଯେ ବାଧ୍ୟାଇ କୈବଲ୍ୟନାଥ ମନସ୍ତୁତେ। ନିବରାଣ ସୁଖ ଯାଉଦିତେ। ତୁ ନାଥ ଶାନ୍ତ ଘୋର ରୂପୀ ମୂଢ଼ ମଧ୍ୟରେ ବିଶ୍ୱବ୍ୟାପୀ। ଯେ ନିର୍ବିଶେଷ ସାକ୍ଷୀ ରୂପ। ନମସ୍ତେ ଜ୍ଞାନ ଘୋର ରୂପ। କ୍ଷେତ୍ରଜ୍ଞ ରୂପୀ ମନ ମଧ୍ୟେ ମନ ନମ। ସର୍ବଜ୍ଞ ସାକ୍ଷୀ ନିଜ ଧାମ। ଏ ଯେ ଜଗତ ଆଦି ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ। ସର୍ବ ଇନ୍ଦ୍ରିୟ ଗଣ ତ୍ରଷ୍ଟା ସର୍ବ ବିଜୟ ଆଦି ସ୍ରଷ୍ଟା। ଭକ୍ତ ରଜନେ ଅପ୍ରକାଶ୍ୟ ଭକତ ପାଦେ ରବିତ୍ରାସ। ଅଖିଳ କାରଣ ସ୍ୱରୂପୀ ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ। ସର୍ବ ଆଗମ ଦେବସ୍ଥାନେ ନମସ୍ତେ ମୋକ୍ଷ ପରାୟଣେ। ସ୍ୱୟଂ ପ୍ରକାଶ ଗୁଣ ପାଶେ ବନ୍ଧନ ନୋହେ ହେତୁ ବିଶେଷେ। ତୁ ଅପବର୍ଗ ପରାୟଣ ନମଇ ତୋହର ଚରଣ। ତୁ ନାଥ କରୁଣା ସାଗର ତୋ ପାଦେ ଶରଣ ମୋହର। ଅଶେଷ ଜନ୍ତୁ ଗୃହ ଗତେ ତୋର ପ୍ରକାଶ ଆତ୍ମା ମତେ। ସକଳ ଦୁଃଖ ନାଥ ତୁହି ତୁ ଅନୁଭବ କେ ଜାଣଇ। ତୁ ବ୍ରହ୍ମ ପରମ ମଙ୍ଗଳ ନମସ୍ତେ ପ୍ରଭୁ ଆଦି ମୂଳ। ତୁ ନାଥ କରୁଣା ସ୍ୱରୂପୀ ତୃଣ କାଷ୍ଟରେ ଅଛୁ ବ୍ୟାପୀ। ମୋହର ପ୍ରାୟ ପଶୁଗଣ ବିପଦ ପାଶୁ କର ତ୍ରାସ। ଆତ୍ମଜ ଗୃହ ବିତେ ମମତା କରେ ଦୃଢ଼ ଚିତେ। ଯେ ପ୍ରାଣୀ ଗୃହ ବନ୍ଧେ ମଜେ ସେ ତୋତେ କେବେ ହୁନ ତେଜେ। ଯେ ମୁକ୍ତ ସଙ୍ଗ ଏ ଜଗତେ ସେ ତତେ ଭଜେ ଅବିରତେ। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘୋର। ହେ ଜ୍ଞାନ ଆତ୍ମା ଭଗବାନ ସର୍ବ ଈଶ୍ୱର ନମ। ଧର୍ମାର୍ଥ କାମ ଲୋଭ ମୁକ୍ତ ନିଷ୍କାମ ଭଜେ ଅବିରତ। ଅନ୍ତେ ଲଭନ୍ତି ଇଷ୍ଟ ଗତି ଦୁଃଖେ ସଙ୍କଟେ ନ ପଡ଼ନ୍ତି।
ଅବୟ ସ୍ଥାନେ ରହେ ମନ। ଏଣୁ ଲଭନ୍ତି ଦିବ୍ୟ ଜ୍ଞାନ। ମୁଁ ଏବେ ଶରହଣ ତୋହର, ଏ ଗ୍ରାହ୍ୟ ମୁଖ କରେ ପାର। ଏକାନ୍ତେ ଚିତ୍ତେ ଯେ ଭଜନ୍ତି, ବିଷୟ ସୁଖ ନ ବାଞ୍ଛନ୍ତି। ବିଷୟ ସୁଖ ନ ବାଣ୍ଟନ୍ତି। ତୋ ଜ୍ଞାନ ସୁଖ ରସ ପାଇ, ଅଧିକ ବା ତାହାଙ୍କର ନାହିଁ। ଆଉ ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ। ତୋ କଥା ସୁଧା ସିନ୍ଧୁ ଜଳେ, ଆଉ ଅବଗାହନ ସୁଖ ବଳେ। କରି କରନ୍ତି ଦିବ୍ୟ ଦେହି, ଏଣୁ ତ ମହିମା କେ କହି। ଅକ୍ଷୟ କ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର। ଅବ୍ୟକ୍ତ ଆତ୍ମାଧି ପରମ ଯୋଗ ବଳେ ବ୍ୟାପୀ। ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସ୍ଥୂଳ ହୋଏ। ଆଉ ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ। ମନ ବଚନ ତା ଚରଣେ, ନିବେଦନ ମୋହ ଅନୁକ୍ଷଣେ। ଏ ଘୋର ଗ୍ରାହ୍ୟ ବନ୍ଧ ପାଶୁ, ଆଉ ଧରି ସେ ମହତେ ଆଶ୍ୱାସୁ। ଯାର ଅଳପ କଳା ଘେନି, ବ୍ରହ୍ମାଦି ଦେବ ସୁର ମୁନି। ସଂସାର ଚରାଚର ଯେତେ, ପ୍ରକାଣ୍ଡ ନାମ ରୂପ ମତେ। ଆଉ ଅଗ୍ନି ସବିତା ଜ୍ୟୋତି ଯେହ୍ନେ, ପ୍ରକାଶ ପ୍ରବେଶନ୍ତି ଯେହ୍ନେ। ଗୁଣ ପ୍ରବାହ ସଂସାରେ, ଇନ୍ଦ୍ରିୟ ବୁଦ୍ଧି ଅହଙ୍କାରେ। ଶରୀର ଆଦି ଏହି ମତେ, ପ୍ରବେଶ ହୁଅନ୍ତି ତାର ଗାତ୍ରେ। ଯେ ନୋହେ ଦେବା ସୁରଚିତ, ସେ ସ୍ତ୍ରୀ ନ ପୁରୁଷ ଗାତ୍ର। ଜନ୍ମ ଶରୀର ପଶୁ ଆଦି, ରୂପେ ଅରୂପେ ନ ସମ୍ପାଦି। କେବେହୁ ନୋହେ କର୍ମ ଗୁଣ, ସତ୍ୟ ଅସତ୍ୟ ନୋହେ ଜାଣ। ନିଶେଷ ଶେଷ ପରିପୂର୍ଣ୍ଣ, ଏଣୁ ଅନାଦିର କାରଣ। ନମସ୍ତେ ଅନନ୍ତ, ଅସହ୍ୟ ବେଗେ ବଳବନ୍ତ। ଯାହାର ଅଟେ ଶକ୍ତି ତ୍ରୟ, ଅଖିଳ ବୁଦ୍ଧି ଗୁଣମୟ। ପ୍ରପନ୍ନ ଜନ ଯେ ପାଳଇ, ଦୁରନ୍ତ ଶକ୍ତି ଯାର ଦେହି। କୁତ୍ସିତ ଇନ୍ଦ୍ର ଗଣେ ଯାର, ମାର୍ଗେ ନ କରାହାନ୍ତି ଗାୟନ। ମୁଁ ଗ୍ରସ୍ତେ ଗ୍ରସ୍ତୁ ହୋଇ, ଆତ୍ମା ଶରୀର ନ ଜାଣଇ। ଯେ ହରି ସଂସାର କାରଣ, ତାପାଦେ ପଶିଲି ଶରଣ। ରଖ ନ ରଖୁ ଯେ ଜାଣଇ, ତା ବିନୁ ଆନ ଗତି ନାହିଁ। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ସାବଧାନେ ଶୁଣ। ଶୁକ ଉବାଚ ବୋଲ ପ୍ରେମାନନ୍ଦ ବାର ହରି ବୋଲ। ଏମନ୍ତେ ଗଜ ରାଜସ୍ତୁତି, ଗୋବିନ୍ଦ ପାଦେ ଦେଇ ମତି। ଇନ୍ଦ୍ରାଦି ଦେବ ଗମ୍ୟ ନୋହେ, ଯେ ପୂର୍ବ ଭାଗ୍ୟର ଉଦୟେ। ଗଜ ବିକଳ ଶୁଣି ହରି, ସତ୍ୱରେ ଚିତ୍ତେ ମନ ଭରି। ଯେ ହରି ସର୍ବ ଦେହ ସମେ, ଅଶେଷ ବିଶ୍ୱ ଯାର ଦେହେ। ସର୍ବଦେବତା ମିଳେ ସଙ୍ଗେ, ସ୍ତୁତି କରନ୍ତି ନାନା ରଙ୍ଗେ। ଗରୁଡ଼ ପୃଷ୍ଠେ ବିଜେ କରି, କରେ ପ୍ରଚଣ୍ଡ ଚକ୍ର ଧରି। ବେଗେ ମିଳିଲେ ଗଜ ପାଶେ, ବିବୁଧ ଦେଖାହାନ୍ତି ଆକାଶେ। ଗଜେନ୍ଦ୍ର ସରୋବର ଜଳେ, ଗ୍ରାହ ସମ୍ମିଳିତ ପାଦ ମୂଳେ। ଦେଖଇ ଗରୁଡ଼
ଷ୍ଟରୁ ଆକାଶେ ବିଜେ ଚକ୍ରଧର ପଦ୍ମ ଗୋଟିଏ ଘେନି ହସ୍ତେ ରୁଧେ ଚାହିଁଲା ଶୂନ୍ୟ ପଥେ ବେଗେ ନମିଲା ସୁତଳେ ଦେଖନ୍ତି ପ୍ରଭୁ ବନମାଳେ ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅମ୍ବରେ ଡାକଇ ଆରହତ ଭଞ୍ଜନ ଭୋନାଥ ରଖ ମୋ ଜୀବନ ହେ ନାରାୟଣ ବିଶ୍ୱ ଗୁରୁ ଆଉ ଆରତ ଜନ ଦୁଃଖ ହରୁ ନମସ୍ତେ ପ୍ରଭୁ ଭଗବାନ ତୁ ନାଥ ଜଗତ ଜୀବନ ଗ୍ରାହ୍ୟ ପୀଡ଼ିତ ଜନ ଦେଖି ତକ୍ଷଣେ ଗରୁଡ଼ ଉପେକ୍ଷୀ ଜଳେ ପଶିଲେ ଚକ୍ର ପାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି କୁମ୍ଭୀର ମୁଖୁ ବନମାଳି ହସ୍ତି ଚରଣ ହସ୍ତେ ତୋଳି ଦେଖନ୍ତି ଶୂନ୍ୟ ଦିଗ ପାଳେ ଗଜକୁ ଘେନି ବିଜେ କୂଳେ ଅଶେଷ ହରିର ମହିମା କେ କହିପାରେ ଗୁଣ ସୀମା ଗଜକୁ ରଖିଲେ ଯେମନ୍ତେ ଅଷ୍ଟମ ସ୍କନ୍ଧେ ଭାଗବତେ ଭାଷା ପ୍ରବନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ ବୋଲଇ ବିପ୍ରହ ଜଗନ୍ନାଥ ସୁଜନେ ଶୁଣ ଏ ଚରିତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣ ତୃତୀୟ ଅଧ୍ୟାୟ। चतुर्थ अध्याय अष्टम स्कंद चतुर्थ अध्याय शुक उवाच बोल प्रेमंदवार हरि बोल शुण राजन हेतु होई हरिचरणे मन देई वरुण द्रोहे चक्र पाणी गजेन्द्र मोक्ष कले शुणी देखिबा अर्थे देवगणे मंगल स्तुति उच्चारणे ब्रह्मा शंकर देव ऋषि गंधर्व कुसुम बरसी हरिंक कर्म प्रशंसिले मिलिले गज सन्निध्याने देवदुन्दुभि नाद करी नृत्य करती अपसरी गंधर्व गीत गान्ति स्वरे मंगल स्तुति उपाचरे ओम भूर्भुवस्सुः तस्य वितुर्वरेण्यं भर्गदेवस्य धीमहि धियो यो न प्रचोदयात् नमः देवासुदेवाय क्लीं कृष्णाय गोविन्दाय गोपीनाथ ओम भूर्भुवस्सुः शांति शांति पृथ्वी।